नमस्कार, ओडिया विद्यालय आपनको स्वागत। आसंतु जानिबा आजर मुख्य खबर। आज 10 एप्रिल शुक्रवार। प्रथम कोरोना भाइरस रे न्यूज। टोटाली जो पेसेंट संख्या पूरा विश्व रे 16,03,437 हो जाइछि। बहुत ही ज्यादा मात्रा रे बढ़ी छि जो गुटे सप्ताह हला। यदि डेथ संख्या देखिबा, मरण संख्या देखिबा, 95,716 ये भी बढ़ी चली छि, कमिबार ना नहि। रिकवर संख्या गोटे पॉजिटिव जिनस गोटे आश्वासन जिनस आम देखिपर 356,440 जी भल होती घर को फेरी। जदि टॉप कंट्री कथा देखा, आम टॉप 5 कंट्री यूएसए अच्छी, स्पेन अच्छी, इटली अच्छी, जर्मनी अच्छी, फ्रांस अच्छी। चाइना को अलरेडी सरप्राइज कर सारे, जर्मनी एंड फ्रांस गोटे सप्ताह हो गला, बट आउ किसी दिन हम ईरान भी चाइना को सरप्राइज करदेव। जदि स्पेशली यूएसए देखा जाए, केवल यूएसए ही पेसेंट संख्या अच्छा 468,566, ସେଥିରୁ ଆକ୍ଚୁଆଲି ମରିଛନ୍ତି 16,691। ଆମେ କହିପାରିବା ସବୁଠାରୁ ଅଧିକ ଅଛନ୍ତି ଇଟାଲୀ, ଇଟାଲୀ ପରେ ଏବେ ହେଇଗଲା ୟୁଏସ୍। ଯଦି ୟୁଏସ୍ କଥା କହିବା, ନ୍ୟୁୟର୍କ ସହର ବର୍ତ୍ତମାନ ବିଲକୁଲ ହିଁ ଅଣାୟତ, ସେଠି ସରକାର ହାତ ଟେକି ଦେବା ଭଳିଆ ସିଚୁଏସନ୍ ହେଇଯାଇଛି, ଆଉ ପାରୁନାହାନ୍ତି ସ୍ଥିତିକୁ ସମ୍ଭାଳିବାକୁ। ଭଗବାନଙ୍କୁ ଡାକିବା, ନିଶ୍ଚିତ ଭାବରେ କିଛି ସାହାଯ୍ୟ ହଉ ଭଗବାନ, ତା ଛଡ଼ା ମଣିଷ ବି କିଛି କରୁ। ଯଦି ଇଣ୍ଡିଆ କଥା ଦେଖିବା, ଇଣ୍ଡିଆରେ ବି ଏଇ ଗୋଟେ ସପ୍ତାହ ହେଲା ବିଲକୁଲ ହୋ ହୋଇ ବଢ଼ୁଛି। କାଲି ଯଦି ଆମେ ଦେଖିବା, ସବୁଠାରୁ ଅଧିକା କାଲି ଇଣ୍ଡିଆରେ ରହିଛି 6,725 ପ୍ଲସ୍ ମୃତ୍ୟୁ ସଂଖ୍ୟା ରହିଛନ୍ତି 226। ଏଇଟା ଆପଣଙ୍କୁ 226ଟା ଅଧିକା ଏ ଡାଟା ଦେଖାଉଛି, କାରଣ ଏଇଟା ଲାଟେଷ୍ଟ ଅପଡେଟ୍ ରହୁଛି, ଅଲଗା ନ୍ୟୁଜ୍ରେ ଟିକେ କମ୍ ଆପଣଙ୍କୁ ମୃତ୍ୟୁ ସଂଖ୍ୟା ଦେଖାଇବ। ପରବର୍ତ୍ତୀ ନ୍ୟୁଜ୍ ଯିବା, କରୋନା ଭାରତରେ ଦ୍ରୁତ ଗତିରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ଉତ୍ତରପ୍ରଦେଶରେ ସ୍ଥିତି ଅନିୟନ୍ତ୍ରିତ। ମହାରାଷ୍ଟ୍ର ଆଉ ଉତ୍ତରପ୍ରଦେଶ କଥା ଯଦି କହିବା, ସ୍ଥିତି କିମ୍ବା ସିଚୁଏସନ୍ ବିଲକୁଲ ହିଁ ଅନକଣ୍ଟ୍ରୋଲେବୁଲ ସିଚୁଏସନ୍ରେ ରହିଛି। ମହାରାଷ୍ଟ୍ରରେ ବିଲକୁଲ ଏଇ ଜିନିଷ ରହିଛି, କାହିଁକି ନା ଫରେନର୍ ଯେଉଁ ଅଧିକ ଆସିଥିଲେ ସେଇଥିପାଇଁ। ଉତ୍ତରପ୍ରଦେଶ କଥା ଯଦି କହିବା, ତାହେଲେ ତଗଲିବ ଜମାତ ଯେଉଁ ଥିଲେ ମୁସଲିମ, ତ ସେଇଥିପାଇଁ ଆକ୍ଚୁଆଲି ଏଠି ବଢ଼ି ଚାଲିଛି। ପରବର୍ତ୍ତୀ ନ୍ୟୁଜ୍କୁ ଯିବା, ରାଜ୍ୟରେ ନୂଆ 2 କରୋନା ରୋଗୀ ଚିହ୍ନଟ, 44 ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ତ ଓଡ଼ିଶା ବି କିଛିରେ କମ୍ ନୁହେଁ, ତ ଓଡ଼ିଶାରେ ବି ଡେଲି ବଢ଼ି ଚାଲିଛି, ବଟ୍ ହଁ ଯେଉଁ ରେଟ୍ରେ ଗୋଟିଏ ଦିନରେ 20 କିମ୍ବା 22 ହେଇଥିଲା, ସେହି ତୁଳନାରେ ଆମେ କହିବା 2 ହିଁ ବଢ଼ିକି 44 ଧରିଛି। ପରବର୍ତ୍ତୀ ନ୍ୟୁଜ୍, ଟ୍ରମ୍ପଙ୍କ ଧନ୍ୟବାଦ ପରେ ପ୍ରତିକ୍ରିୟା ପ୍ରକାଶ କଲେ ମୋଦି, ଏହିପରି ସମୟ ବନ୍ଧୁମାନଙ୍କୁ ନିକଟତର କରିଥାଏ। ଯେଉଁ ଭାରତ କହିଥିଲା କି ଔଷଧ ଯୋଗାଇବ ଆମେରିକାକୁ, ଖାଲି ଆମେରିକା ନୁହେଁ, ଅଲଗା ବି 30 ଦେଶ ସେମାନଙ୍କୁ ବି ଏଇ ଖରାପ ସମୟରେ ଭାରତ ଯୋଗାଇବ ମେଡିସିନ ଔଷଧ, କାହିଁକି ନା ଦେଖନ୍ତୁ ବହୁତ ପ୍ରକାର ସୋସିଆଲ ମିଡ଼ିଆରେ ଏ ଜିନିଷ ଭାଇରାଲ ହେଉଛି କି ଭାରତ ପାଖରେ ଔଷଧ ନାହିଁ, ସିଏ କାହିଁକି ଅଲଗା କଣ୍ଟ୍ରିକୁ ଦେଉଛି। ଦେଖନ୍ତୁ ବିଲକୁଲ ଠିକ୍ ନୁହଁ, କାହିଁକିନା ଭାରତର 2 କମ୍ପାନୀ ଯେଉଁ ଅଛନ୍ତି, ଇପ୍କା ଆଉ ଜାଇଡସ୍ ମେଡିସିନ ବନାଉଛନ୍ତି ଏମାନେ, ତ ତାଙ୍କ ପାଖରେ ବିଲକୁଲ ଷ୍ଟକ୍ ବହୁତ ମଜବୁତ ଅଛି, ଭାରତକୁ ହେଲା ଭଳିଆ ଅଧିକା ଅଛି। ବଟ୍ ହଁ, ଫାଷ୍ଟ ଯେଉଁ ଆପଣଙ୍କୁ ବିନା ପ୍ରେସ୍କ୍ରିପ୍ସନ୍ରେ ଏଇ ଜିନିଷ ମିଳୁଥିଲା, ଏବେ ବିନା ପ୍ରେସ୍କ୍ରିପ୍ସନ୍ରେ ଏଇ ମେଡିସିନ ମିଳିବ ନାହିଁ, କାରଣ ଏଇଟା ଆକ୍ଚୁଆଲି ଲୋକ ଭାବି ଦେଉଛନ୍ତି ଖାଇଦେଲେ ଆମକୁ ଛାଡ଼ିଯିବ, ସେ ଜିନିଷ ବିଲକୁଲ ନୁହଁ, ଆପଣଙ୍କୁ ଫାଷ୍ଟ ଡକ୍ଟର ଦେଲେ ହିଁ ତାପରେ ମିଳିବ। ବଟ୍ ସେଇଥିପାଇଁ ଆମେ କହିପାରିବା ଭାରତ ତାକୁ ଏକ୍ସପୋର୍ଟ କରୁଛି, ଯାହାଫଳରେ କି ଭାରତର ଇମେଜ୍ ଏବେ ପୁରା ବିଶ୍ୱ ସାମ୍ନାରେ ଗୋଟେ ଅଲଗା ଲେବୁଲ୍ରେ ହିଁ ପହଞ୍ଚି ଯାଇଛି। ପରବର୍ତ୍ତୀ ନ୍ୟୁଜ୍, ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ, 24 ଘଣ୍ଟା ମଧ୍ୟରେ 25 ଜଣଙ୍କ ମୃତ୍ୟୁ, 299 ନୂଆ ରୋଗୀ ଚିହ୍ନଟ। ଆମେ କହିପାରିବା କି ଉତ୍ତରପ୍ରଦେଶ ଆଉ ମହାରାଷ୍ଟ୍ରରେ ଏ 2 ଜଣ ଆକ୍ଚୁଆଲି ହିଁ ଅଧିକା ମାତ୍ରାରେ ବଢ଼ି ଚାଲିଛନ୍ତି। ଭାରତ ସରକାର ଚେଷ୍ଟା କରୁଛି ନିଶ୍ଚିତ କଣ୍ଟ୍ରୋଲକୁ ଆଣିବ ବୋଲି, ବଟ୍ ହଁ ହେଇଚାଲିଛି, ବଟ୍ ନିଶ୍ଚିତ ଆସିଯିବ, ଧୈର୍ଯ୍ୟ ରଖିବା ଦରକାର। ପରବର୍ତ୍ତୀ ନ୍ୟୁଜ୍କୁ ଯିବା, ଦୁଃଖଦ ଘଟଣା ଗୋଟେ, ରାମାୟଣ ମହାଭାରତ ଭଳି ପୌରାଣିକ ଧାରାବାହିକକୁ ପୁନଃପ୍ରସାରଣ କରି 1 ଟିଭି ଚ୍ୟାନେଲ ହେଲା ଦୂରଦର୍ଶନ। ତ ଦୂରଦର୍ଶନ ଯେଉଁ ଆକ୍ଚୁଆଲି 1 ଟିଭି ଚ୍ୟାନେଲ ହେଇଛି, ତ ତାରି ଆକ୍ଚୁଆଲି ଯେଉଁ ଅଛନ୍ତି ଜଣେ କଳାକାର ଆମେ କହିପାରିବା, ସୁଗ୍ରୀବ ରୁଲ୍ରେ ଆକ୍ଟିଂ କରୁଥିଲେ, ତାଙ୍କର ଆକ୍ଚୁଆଲି ମୃତ୍ୟୁବରଣ ହେଇଛି ଏଇ ଚ୍ୟାନେଲରେ, ଏଇ ମାନେ ସିରିଏଲରେ ଯେଉଁ ଆକ୍ଟିଂ କରୁଥିଲେ। ପରବର୍ତ୍ତୀ ନ୍ୟୁଜ୍କୁ ଯିବା, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଓଡ଼ିଶା ଚାଳକଙ୍କ ଗାଡ଼ିକୁ ଜବତ କରିପାରିବେନି ପୋଲିସ, ଅଣ୍ଡରଟେକିଂ ଲେଖାଇ ଗାଡ଼ି ଫେରାଇବାକୁ ନିର୍ଦ୍ଦେଶ। କିଛି ଦିନ ହେଲା ଇଏ ଗୋଟେ ମାନେ ଆଖୁଆ ଫେଲି ଯାଇଥିଲା କି ଯିଏ ବି ବାଇକ୍ ନେଇଯିବ ପୋଲିସ ବାଲା ତା ବାଇକ୍କୁ ରଖିଦେଉଛନ୍ତି, ଆମେ କହିପାରିବା ତାକୁ ଗାଡ଼ିକୁ ସିଜ୍ କରିଦେଉଛନ୍ତି, ବଟ୍ ହାଇକୋର୍ଟ ଏଜେନ୍ସିକୁ ଅର୍ଡର୍ ଦେଇଛି କି ଆଉ କେହି ସିଜ୍ କରିପାରିବେନି, ତାଙ୍କ ପାଖରୁ ଅଣ୍ଡରଟେକିଂ ଲେଖି ତାଙ୍କ ଗାଡ଼ି ତାଙ୍କୁ ରିଟର୍ଣ୍ଣ କରାଯିବ। ବଟ୍ ଶୁଣନ୍ତୁ, ଏହା ମାନେ ନୁହେଁ ଯେ ଆପଣ ପୁଣି ବାଇକ୍ ଧରିକି ବାହାରେ ଯିବେ। ଦେଖନ୍ତୁ, ସରକାର କିଛି ବି କରୁଛି, କିଛି ବି ଆକ୍ସନ୍ ନେଉଛି କେବଳ ଆମ ଭଲ ପାଇଁ, କାରଣ ଆପଣ ଏଠି ସେଠି ହୁଅନ୍ତୁ ନାହିଁ କିମ୍ବା ଯେ ରୋଗ ଅଛି ତାକୁ ବଢ଼ାନ୍ତୁନି, ତା ମାନେ ନୁହେଁ ଯେ ଏଇଟା ଜିନିଷ ରିଲାକ୍ସେସନ୍ ହେଲା ଆମେ ଆରାମସେ ବିନ୍ଦାସରେ ବୁଲିବା ବାଇକ୍ ଧରିକି, ବିଲକୁଲ ସେ ଜିନିଷ ଠିକ୍ ନୁହଁ କେବେ ବି। ପରବର୍ତ୍ତୀ ନ୍ୟୁଜ୍, ଏଇଟା ଅଲରେଡି କହିସାରିଛି, ସୁଗ୍ରୀବ ଯେଉଁ ସେ ଅଛନ୍ତି ସେ ଆକ୍ଚୁଆଲି ମରିଯାଇଛନ୍ତି, ଠିକ୍ ଏଇ ରାମାୟଣ ସିରିଏଲ୍ ସେ ଆକ୍ଟିଂ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଜୁନ୍ 17 ଯାଏ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ,
ଜୁନ୍ 17 ପର୍ଯ୍ୟନ୍ତ ଯାହା ବି ସ୍କୁଲ କଲେଜ ଅଛି ଓଡ଼ିଶାରେ ତ ସମସ୍ତ ଜୁନ୍ 17 ଯାଏଁ ହିଁ ବନ୍ଦ ହେବ, ଆମେ କହିପାରିବା ରଜ ପରେ ହିଁ ଏ ଜିନିଷ ଖୋଲିବାର ଚାନ୍ସେସ୍ ଅଛି, ବଟ୍ ତାହା ବି ସିଓରିଟି ନୁହେଁ, ଯଦି ବି ପୁଣି ସ୍ଥିତି ଅଣାୟତ୍ତ ହେବ ପୁଣି କିଛି ହେଇଯାଇପାରେ, ବଟ୍ ଏବେକା ସିଚୁଏସନ୍ରେ ଜୁନ୍ 17 ଯାଏଁ ବନ୍ଦ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟ ରହିବ ଲକ୍ଡାଉନ୍, ରାଜ୍ୟରେ କ୍ୟାବିନେଟ୍ ବୈଠକରେ ହେଲା ନିଷ୍ପତ୍ତି। ସବୁଠୁ ଯଦି ଫାଷ୍ଟ ରାଜ୍ୟ କୁହାଯିବ ଇଣ୍ଡିଆରେ, ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଏପ୍ରିଲ 30 ପର୍ଯ୍ୟନ୍ତ ଲକ୍ଡାଉନ୍ ଘୋଷଣା କରିସାରିଛି, ବଟ୍ ଅଲଗା ରାଜ୍ୟ ବି କରିବାର ପ୍ଲାନିଂ ଚଲେଇଛନ୍ତି, କ'ଣ ହେବ ଜଣା ନାହିଁ, ବଟ୍ ଓଡ଼ିଶା ଅଲରେଡ଼ି ତା'ର ଷ୍ଟାର୍ଟିଂରେ ଅଲରେଡ଼ି କରିସାରିଛି, ଥ୍ୟାଙ୍କ୍ସ ଟୁ ନବୀନ ପଟ୍ଟନାୟକ। ପରବର୍ତ୍ତୀ ନ୍ୟୁଜ୍, ଖୁଚୁରା ତେଜରାତି ଦୋକାନଙ୍କ ଉପରେ ହଟିଲା କଟକଣା, ବାଇକ୍ରେ କରିପାରିବେ ମାଲ ପରିବହନ। ଯେଉଁ ଗାଁ ଗହଳିରେ ଯେଉଁ ଦୋକାନ ଅଛି, ଛୋଟମୋଟ ତେଜରାତି ଦୋକାନ ଅଛି, ସେମାନେ ଆକ୍ଚୁଆଲି ବାଇକ୍ ନେଇକି ଯାଇପାରିବେ, ରାସ୍ତାରେ ବୁଲିପାରିବେ ବାଇକ୍ ନେଇକି, ଇନ୍ ଦ ସେନ୍ସ ବୁଲିପାରିବେ ମାନେ ଜିନିଷପତ୍ର ଆଣିପାରିବେ, କାହିଁକିନା ଲୋକ ସେଇଠୁ ଜିନିଷ ନେଇକି ଖାଇପାରିବେ, ବଟ୍ ନର୍ମାଲ ଲୋକ ବାଇକ୍ ନେଇକି ଯାଇପାରିବେ ନାହିଁ, ସେଇଟା ସବୁଠୁ ବଡ଼ ନ୍ୟୁଜ୍ ଆସିଛି। ପରବର୍ତ୍ତୀ ନ୍ୟୁଜ୍, 12 ତାରିଖ ଯାଏ କାଳବୈଶାଖୀ ସମ୍ଭାବନା, ବିଜୁଳି ବଜ୍ରପାତ ପାଇଁ ସତର୍କ ରୁହ। ଦେଖନ୍ତୁ, ଆଜି କାଲି ପହରଦିନ ତିନି ଦିନ ପର୍ଯ୍ୟନ୍ତ ଆହୁରି ବଜ୍ରପାତ ହେବାର ଚାନ୍ସେସ୍ ଅଛି, ତେଣୁ ନିଶ୍ଚିତ ଘରେ ରହିଛନ୍ତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଲାଷ୍ଟରେ ପାଣିପାଗ ସୂଚନା, ଆଜି 37 ଡିଗ୍ରୀ ଟେମ୍ପରେଚର ରହିବ, ପ୍ଲସ୍ କୁହୁଡ଼ି ହେବାର ଚାନ୍ସେସ୍ ଅଛି। ଏଥିସହିତ ମୁଁ ନ୍ୟୁଜ୍କୁ ରଖିବି, ଯଦି ଚ୍ୟାନେଲ୍ ଭଲ ଲାଗୁଛି ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।